ଜୟ ଜଗନ୍ନାଥ ବନ୍ଧୁଗଣ। ସନାତନ ଧର୍ମକୁ ଆଘାତ ହେଲା ପରି ଏପରି କିଛି ଦୃଶ୍ୟ ଆମ କର୍ତ୍ତବ୍ୟ ନ୍ୟୁଜ୍ ନଜରକୁ ଆସିଲା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଧର୍ମ ବିଶ୍ୱାସୀ ବ୍ୟକ୍ତିମାନଙ୍କୁ କଠୋର ଆଘାତ ହୋଇଥିବା ନଜରକୁ ଆସିଛି। ସାଧାରଣ ଜନତାଙ୍କ ଦାବି, ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀଙ୍କୁ ବାରଣ କରାଯାଇଥିଲା ବେଳେ କାହିଁକି ନକଲି ବାବାମାନଙ୍କୁ ଖଣ୍ଡଗିରି ଧର୍ମପୀଠରେ ବସିବା ପାଇଁ ଅନୁମତି ଦିଆଗଲା? ହଁ ବନ୍ଧୁଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ହଟ୍ ଖବର, ଖଣ୍ଡଗିରି କୁମ୍ଭମେଳାରେ କିଭଳି ଭାବରେ ଚାଲିଛି ଆତ୍ମଘୋଷିତ ବାବାମାନଙ୍କର ରାସଲୀଳା। ହଁ ଆଜ୍ଞା, 74 ବର୍ଷୀୟ ବାବା ଜଣକ ଦାବି, 36 ବର୍ଷ ହେଲା ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିବା ନିଜେ ବାବା କହୁଥିଲା ବେଳେ ଆପଣମାନେ ଶୁଣିପାରୁଥିବେ ଠିକ୍ ଭାବରେ ଗାୟତ୍ରୀ ମନ୍ତ୍ର, ମହାମନ୍ତ୍ର ଏବଂ ଚାରି ଯୁଗର ନାମ ତାହା ମଧ୍ୟ ଜାଣିନଥିଲା ବେଳେ ବାବା ଜଣକ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ବହୁ ସଂଖ୍ୟାରେ ଶିଷ୍ୟ ଗ୍ରହଣ କରିଛନ୍ତି। ମନ୍ତବ୍ୟ ରଖିବା ସହିତ ବାବା କହୁଛନ୍ତି, ଆବଶ୍ୟକ ପଡ଼ିଲେ ମହିଳାମାନଙ୍କୁ ଦେଇପାରିବେ ଶାରୀରିକ ସୁଖ। ଏକଥା ଆମେ କହୁନୁ, ପୁରୀ ମଠର ଗୁରୁ ବଂଶୀଧର ଦାସଙ୍କ ପଟଶିଷ୍ୟ ଏଭଳି ମନ୍ତବ୍ୟ ରଖି ବିବାଦକୁ ଆସିଥିଲା ବେଳେ ଆମ ପ୍ରତିନିଧି ସନ୍ତୋଷ ନାୟକ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ସଂସ୍ଥାର ସମ୍ପାଦକଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। ପୁରୀର 74 ବର୍ଷୀୟ ବାବା ଜଣଙ୍କ ମୁଖରୁ ସେ କ'ଣ କହି ବିବାଦକୁ ଆସିଛନ୍ତି, ତାହା ମଧ୍ୟ ଶୁଣିବା। ବୟସ ଏବେ କେତେ ହେଲାଣି? 74। ଆପଣ କେତେ ବର୍ଷ ହେଲା ସନ୍ନ୍ୟାସୀ ଧର୍ମ ନେଲେ? ତିନି ଯୁଗ ହେଲାଣି। 12 ବର୍ଷକୁ କହୁଛନ୍ତି ଗୋଟେ ଯୁଗ। ଏଟା ଆପଣଙ୍କର ସାଧୁର ଯୋଉ ଅଛି ଶାସ୍ତ୍ରୀୟ ମତର ଭାଷା ନା ଆପଣଙ୍କର ପୁରୀ ଜିଲ୍ଲାର ଭାଷା? ମୁଁ ପୁରୀ ଜିଲ୍ଲା ଭାଷା। 12 ବର୍ଷକୁ ଗୋଟେ ଯୁଗ କହନ୍ତି? ହଁ। ଆଚ୍ଛା, ଆପଣ ଜଣେ ସନ୍ନ୍ୟାସୀ। ତାମାନେ ଆପଣ ନେଲେଣି 36 ବର୍ଷ ହେଲା, ଦୀକ୍ଷିତ ହେଲେଣି। ଆପଣଙ୍କ ଗୁରୁ କିଏ? ଏ ବଂଶୀଧର ଦାସ। ଆପଣଙ୍କର ହେଲାଣି 72 ବର୍ଷ। ହଁ। ପିଲା ଛୁଆ କେତୋଟି ଅଛନ୍ତି ଘରେ? ତିନିଟା ବାବୁ। ସ୍ତ୍ରୀ କେତୋଟି? ସ୍ତ୍ରୀ ଦୁଇଟା ଯେ ସେ ନାହିଁ ନ ଆଉ। ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ। ହଁ। ଦ୍ୱିତୀୟ ସ୍ତ୍ରୀ ଔରସରୁ ଏଇ ପିଲା ସବୁ ଜାତ ହେଇଛନ୍ତି। ହଁ। ପିଲା କେତେ ବୟସରେ ହେଇଥିଲେ ଆପଣ ସନ୍ନ୍ୟାସୀ ଧର୍ମ ଅବଲମ୍ବନ କଲେ? ପିଲା ବିହା ହେଇଥିଲାନି। ବିହା ହେଇନଥିଲା, ଯୋଗ୍ୟ ହେଇନଥିଲା, ସ୍ତ୍ରୀ କି ଛାଡିକି ଛୁଆକୁ ଛାଡିକି ପଳେଇ ଆଇଲେ ଏ ଦୁନିଆକୁ। ହଁ। କାରଣ ସେ ଦୁନିଆ ଭାରି ଜଞ୍ଜାଳ ଥିଲା, ଭାରି କଷ୍ଟ ଦେଲା। କିନ୍ତୁ ଦେହ ସୁଖ ପାଇବେ ବୋଲି ସେଇ ପାଇଁ ସଂସାରରେ ପଶି ଯାଇଥିଲେ। ଏବେ ଦେହ ସୁଖର କିଛି ଉତ୍ତେଜନା ଆସେ କି ପ୍ରଭୁଙ୍କ ଶରଣରେ ପଶିଲା ପରେ? ହଁ। ମଝିରେ ମଝିରେ ଆସେ? ପୁରା ଏକ ନମ୍ବର ଆଜ୍ଞା। ଆସେ, କିନ୍ତୁ ଆପଣ କଣ୍ଟ୍ରୋଲ କରି ରହୁଛନ୍ତି? ହଁ। ଯଦି ସେଇଭଳିଆ ଆପଣଙ୍କୁ ଖୋରାକ ଜୁଟିଗଲା, ଜଣେ ଯୁବତୀ ହୁଅନ୍ତୁ ବା ଜଣେ ସ୍ତ୍ରୀ ଲୋକ ହୁଅନ୍ତୁ, ସିଏ ଚାହୁଁଛନ୍ତି ଆପଣଙ୍କ ଦ୍ୱାରା ସାନ୍ନିଧ୍ୟ ପାଇବେ, ଆପଣ ତାଙ୍କୁ ଦେହ ସୁଖ ଦେବା ପାଇଁ, ସେଠି ତାକୁ ଆପଣ ଆଶୀର୍ବାଦ ଦିଅନ୍ତୁ। ଆଶୀର୍ବାଦ ଦେବେ ନା ଦେହ ସୁଖ ଦେବେ? ମନୋବାଞ୍ଛା ପୂର୍ଣ୍ଣ ହଉ ଗୋପାଳ। ସିଏ ଚାହୁଁଛନ୍ତି ଯେ ଆପଣ ବାବା ହେଲେ ମଧ୍ୟ ମୋ ଦେହର ଯନ୍ତ୍ରଣା ମୁଁ ସହିପାରୁନାହିଁ, ମତେ ଟିକେ ଦେହ ସୁଖ ଦରକାର। ଆପଣ ଯେହେତୁ ସାଂସାରିକ ପୂର୍ବରୁ ଥିଲେ, ତେଣୁ ଆପଣ ସେଠି କ'ଣ ଦେହ ସୁଖ ଦେଇ ପୁଣ୍ୟ ଅର୍ଜନ କରିବେ ନା ମନା କରି ପାପ ଅର୍ଜନ କରିବେ? ନାଇଁ, ପୁଣ୍ୟ ଅର୍ଜନ କରିବା ତାହାକୁ। ତେଣୁ ଦେହ ସୁଖ ଦେବେ? ହୁଁ। ନିଶ୍ଚିତ? ହୁଁ। ଗାୟତ୍ରୀ ମନ୍ତ୍ର ଟିକେ କହିଲେ। ଗାୟତ୍ରୀ, ଓಂ ଭୂର୍ଭୁବ ସ୍ୱ। ଓಂ ଭୂର ଭୂ ସ୍ୱ। ହଁ। ବଢିଆ ଅଛି, ଠିକ ଅଛି, କହନ୍ତୁ। ସେଟା ପଇଟା ଟିକେ ନା କରି ମହାରାଜ। ହଁ, ମୁଖସ୍ଥ ହେଇନି, ହେଇଯିବ। ହଁ। ଆଚ୍ଛା, ଆପଣଙ୍କର ମହାମନ୍ତ୍ର ଟିକେ କହିଲେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଆଚ୍ଛା, ଆପଣଙ୍କ ଆମର ବେଦ କେତେ ପ୍ରକାର? ବେଦ ଚାରି ପ୍ରକାର। କୋଉ କୋଉ ବେଦ? ଏଠି ପଳେଇ ଆସନ୍ତୁ। ନିଜର ଶରୀର ଗୋଟେ ବେଦ। ଶରୀର ଗୋଟେ ବେଦ, ଠିକ ଅଛି। ଆଉ କହନ୍ତୁ। ଆଉ ମନ ବି ଗୋଟେ ବେଦ। ରାମାୟଣ ଗୋଟେ। ହଁ, ରାମାୟଣ ମଧ୍ୟ ଗୋଟେ ବେଦ। ଆଉ ଭଗବତ ସ୍ୱାମୀ ସେଟା ଗୋଟେ। ଆପଣଙ୍କ ଯୋଉ ଗାଦି, ସେ ଗାଦି କୋଉଠି ଅଛି? ସେ ଗାଦି ପୁରୀରେ ଅଛି। ଆପଣଙ୍କର ଭକ୍ତ କେତେ ଜଣ ଅଛନ୍ତି? ଭକ୍ତ ଆଜ୍ଞା ସେଟା କହି ନ ମାନେ ପାରେ। ଶିଷ୍ୟ କେତେ ଅଛନ୍ତି? ଶିଷ୍ୟ ଏଇ ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାଟା ସବୁ ଶିଷ୍ୟ ଆପଣଙ୍କର, ହଁ। କାହିଁକିନା ଆପଣ ଜଣେ ଦକ୍ଷ ଗୁରୁ। ଆପଣଙ୍କ ପାଖରେ ପୁରାଣ ଶାସ୍ତ୍ର ପୁରା ଗୁଞ୍ଜି ହେଇକି ଅଛି। ହଁ। ଯାହା ହଉ, ବହୁତ ଭଲ ଲାଗିଲା। ହଁ। ଆପଣ ଏବେ ଆସିପାରନ୍ତି। ହୁଁ। ଖଣ୍ଡଗିରି ଏବେ ଆସିଛନ୍ତି ନା ଆଗରୁ କେବେ ଆସନ୍ତି? ମୁଁ ଛୋଟ ଦିନ ଆସିଲିନି ମହାରାଜ। ଛୋଟ ଦିନରୁ। ଯେ ଏତ୍କିରି ଏମିତି ନେଇ ଥାଇ। ଆଉ ଘର ସହିତ କନେକ୍ସନ ଅଛି ନା ନାଇଁ ଏବେ? ଘର ସଙ୍ଗେ ଗୋଟେ ମଝିରେ ମଝିରେ ଯାଆନ୍ତି? ହଁ, ମଝିରେ ମଝିରେ ଯାଉଛି। ସ୍ତ୍ରୀ ଯଦି ଜୀବିତ ଅଛନ୍ତି? ନାହିଁ। ସେକେଣ୍ଡ ସ୍ତ୍ରୀ ବି ଜୀବିତ ନାହାନ୍ତି? ନାହିଁ, କେହି ଆଚ୍ଛା, ନାହିଁ ଆରୁ ନାହିଁ। ପିଲା ସମୟର ମର୍ଡର ଫର୍ଡର କେତେ କଣ କରିଛନ୍ତି, ସେମିତି ହୁଏ ନା, କେତେ କଣ କରିଛନ୍ତି? ନାଇଁ, କିଛି ନାହିଁ, ମର୍ଡର ଫର୍ଡର କିଛି ନାହିଁ। କିନ୍ତୁ ବଦମାସିଆ ଥିଲେ, ମଦ ଫଦ ଖାଉଥିଲେ, ଛାଡ଼ି ଦେଇଛନ୍ତି ଏ ଲାଇନ୍? ନାଇଁ, ମଦ ନାହିଁ, ନିଷେଧ। ଆଗରୁ ଖାଉଥିଲେ? ଆଗରୁ ବି ନାହିଁ। ଗଞ୍ଜେଇ? ଗଞ୍ଜେଇ ବି ନାହିଁ। ଅଫିମ? ନାହିଁ। ଭାଙ୍ଗ? ଭାଙ୍ଗ ଟିକେ। ନିଶ୍ଚିତ ଭାବରେ ଖାଉଥିଲେ, କାହିଁକିନା ପୁରୀ ଜିଲ୍ଲା ଯେହେତୁ ଆପଣଙ୍କର, ନିଶ୍ଚିତ ଭାବରେ ହଁ, ଖାଉଥିଲେ। ହଁ। କିନ୍ତୁ ଆପଣ ଶେଷରେ କହିଲେ ଗୋଟିଏ କଥା, ଜଣେ ନାରୀ ବା ଗୋଟେ ଯୁବତୀ ହେଉ ବା ଜଣେ ସ୍ତ୍ରୀ ଲୋକ ହଉ, ଦେହ ସୁଖ ପାଇଁ ଆପଣଙ୍କୁ ଲୋଡ଼ିଲେ ଆପଣ ତାକୁ ଦେହ ସୁଖ ଦେଇପାରିବେ ଏବେ? ହୁଁ। ଧର୍ମ ଅର୍ଜନ ହବ ସେଇଟା? ଦେମା ସେଟା। ଆଚ୍ଛା, ଠିକ ଅଛି, ରଖିଲେ। ହଉ, ବନ୍ଦ। ଆପଣ ଖଣ୍ଡଗିରିରେ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ସାଧୁସନ୍ଥ କୁମ୍ଭମେଳା ଆୟୋଜନ କରାଯାଉଛି, ସେଥିରେ ପ୍ରତ୍ୟେକ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏଠିକି। ଏ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦର ସମ୍ପାଦକ ହିସାବରେ ଏ ବାବାକୁ ଏଥର ସାଧୁସନ୍ଥମାନେ ମନୋନୀତ କରିଛନ୍ତି। ଏ ବାବା ହେଲା ସ୍ୱାମୀ ଅଖଣ୍ଡାନନ୍ଦ, ମହେନ୍ଦ୍ର ଆଶ୍ରମ ମହେନ୍ଦ୍ରଗିରିରୁ ଆସିଛି। ଏଠି ଆସି ପହଞ୍ଚିଲା ପରେ ବର୍ତ୍ତମାନ ସୁଦ୍ଧା 15 ଦିନର ଅବସ୍ଥାନ ଭିତରେ ଏ ଯେଉଁ ସାଧୁସନ୍ଥମାନଙ୍କୁ ବାବା ଏଠି ପର୍ଯ୍ୟବେକ୍ଷଣ କରୁଛି, ପ୍ରକୃତରେ ଏମାନେ କେଉଁ